ମଦନପୁରରାମପୁରରେ ବନାଞ୍ଚଳ ଅଧିକାରୀଙ୍କ ଏକ ଛତ୍ରବାଦ କାର୍ଯ୍ୟ। କଳାହାଣ୍ଡି ଜିଲ୍ଲା ମଦନପୁରରାମପୁର ଅଧୀନରେ ଥିବା ଗ୍ରାମଗୁଡ଼ିକରେ ବନ ବିଭାଗ ଏଥର ଗ୍ୟାପ୍ ପ୍ଲାଣ୍ଟେସନ ଓ ଆମ ଜଙ୍ଗଲ ଯୋଜନା ଭଳି କେତେକ ଯୋଜନା ହାତକୁ ନେଇଛନ୍ତି ଏବଂ ସେହି ଯୋଜନା ତଥା ଜଙ୍ଗଲ ରକ୍ଷଣବେକ୍ଷଣ ପାଇଁ ଗାଁମାନଙ୍କରେ ଗଠନ ହୋଇଛି ଜଙ୍ଗଲ ସୁରକ୍ଷା କମିଟି। କିନ୍ତୁ ଦୁଃଖର କଥା, ମଦନପୁରରାମପୁର ବନାଞ୍ଚଳ ଅଧିକାରୀ ଜଙ୍ଗଲ ସୁରକ୍ଷା କମିଟିମାନଙ୍କର କିଛି ବି କଥା ଶୁଣୁନଥିବା ଅଭିଯୋଗ ହୋଇଛି। ଏମିତି ଅଭିଯୋଗ ଆସିଛି ମଦନପୁରରାମପୁର ବନାଞ୍ଚଳ ଅଧୀନ ବାଙ୍କେଲ ଗ୍ରାମରୁ। କେବଳ ସେତିକି ନୁହେଁ, ଏ ଗାଁରେ ଚାଲିଛି ଗ୍ୟାପ୍ ପ୍ଲାଣ୍ଟେସନ, କିନ୍ତୁ ତାର ଅଟକଳ ମୂଲ୍ୟ ନାହିଁ କି ସୂଚନା ଫଳକ ବି ନାହିଁ। ନିୟମ ଅନୁଯାୟୀ 100 ହେକ୍ଟର ଏରିଆ ପାଇଁ 20,000 ଚାରା ରୋପଣ ହେବା କଥା, କିନ୍ତୁ ଅକ୍ଟୋବର ଅଧା ସୁଦ୍ଧା ମଧ୍ୟ 1500-2000 ଚାରା ରୋପଣ ହୋଇନଥିବା ଆମେ ଦେଖିଥିଲୁ। ଯେତେବେଳେ ଆମ ପ୍ରତିନିଧି ନ୍ୟୁଜ୍ ପାଇଁ ଯାଇଥିଲେ, ତାର ଠିକ୍ ପରଦିନ ଚଞ୍ଚଳତା କରି ସେହି ଗାଁ ସେହି ଚାରା ଗାୟବ କରାଯାଇଥିଲା। ତେବେ ସେଠାରେ କାମ କରୁଥିବା ଶ୍ରମିକମାନଙ୍କୁ ଯେଉଁ ଟଙ୍କା ପ୍ରଦାନ କରାଯାଉଛି ତା ଆକାଉଣ୍ଟ ମାଧ୍ୟମରେ ନ ହୋଇ କ୍ୟାସ୍ ଦିଆଯାଉଛି। ଅଭିଯୋଗ ଆସିଛି ମଜୁରିଆଙ୍କୁ ଦେବା ଟଙ୍କା ଅଧିକାରୀ ଗାଁର କିଛି ନିଜ ଲୋକଙ୍କ ନାମରେ ଲକ୍ଷ ଲକ୍ଷ ଟଙ୍କା ପକାଇ ଉଠାଣ ପରେ ଶ୍ରମିକଙ୍କୁ ଟଙ୍କା ବଣ୍ଟନ କରାଯାଉଛି। କେବଳ ସେତିକି ନୁହେଁ, ଏ ଗାଁରେ ଆମ ଜଙ୍ଗଲ ଯୋଜନାରେ ଭୂତଳକୁ ପାଣି ଯିବା ପାଇଁ 2 ମିଟର ଲମ୍ବା ଓ ଅଧ ମିଟର ଗଭୀର 1300ରୁ ଅଧିକ ଗାତ ଖୋଲାଯାଇଛି। କିନ୍ତୁ ଦୁଃଖର ବିଷୟ, ସରକାରୀ ଭାବେ ଗାତ ପିଛା ମୂଲ୍ୟ 66 ଟଙ୍କା ଥିବାବେଳେ ସରକାରୀ ବାବୁମାନେ ପ୍ରଦାନ କରୁଛନ୍ତି ମାତ୍ର 35-45 ଟଙ୍କା, ତାହା ମଧ୍ୟ କ୍ୟାସ୍ରେ। ଆମେ ଏ ବିଷୟରେ ମଦନପୁରରାମପୁର ବନାଞ୍ଚଳ ଅଧିକାରୀ କେଶବ ମାଝୀଙ୍କୁ ପ୍ରଶ୍ନ କରିଥିଲେ ମଧ୍ୟ ସେ କୌଣସି ପ୍ରଶ୍ନର ଉତ୍ତର ଠିକ୍ ଠିକ୍ ଭାବେ ଦେଇପାରିନଥିଲେ। ଯଦି କେହି କାମର ସୂଚନା ଦେବା ପାଇଁ କହିଥିଲେ, ଡିଏଫ୍ଓ କଳାହାଣ୍ଡି ପାଖକୁ ଯିବା ପାଇଁ କହୁଛନ୍ତି। ଏଥିରୁ ଅନୁମାନ କରିପାରୁଥିବେ କିପରି ବନାଞ୍ଚଳ ଅଧିକାରୀ ମଦନପୁରରାମପୁର ଅଞ୍ଚଳରେ ନିଜର ଏକଛତ୍ରବାଦ ଶାସନ ଚଳାଉଛନ୍ତି। ମଦନପୁରରାମପୁରରୁ କାର୍ତ୍ତିକେଶ୍ୱର ସାହୁଙ୍କ ରିପୋର୍ଟ, କଳାହାଣ୍ଡି ଟିଭି। ବାଙ୍କେରରେ ଗୋଟିଏ ଗ୍ୟାପ୍ ପ୍ଲାଣ୍ଟେସନ ପ୍ରୋଗ୍ରାମ ଚାଲିଛି, ତାର ଏରିଆଟା କେତେ? ବାଙ୍କେରରେ ଯେଉଁ ଗ୍ୟାପ୍, ହଁ, ଗ୍ୟାପ୍ ପ୍ଲାଣ୍ଟେସନ ଚାରା। ଆଚ୍ଛା, ସେଠି ଦୈନିକ ମଜୁରୀ କ'ଣ ଅଛି ଲୋକମାନଙ୍କୁ? 213.50 ଥିଲା, ଏବେ ବଢ଼ିଯାଇଛି ନା, ସେ ରେଟ୍ ତ ନେଇ ଆସିବା ତା। ଆଚ୍ଛା, ବାଙ୍କେରରେ ହିଁ ଗୋଟିଏ AJY ପ୍ରୋଗ୍ରାମଟା ଚାଲୁଛି। ଆଚ୍ଛା, ତା ଦେହରେ ସେ ଯେଉଁ ଭୂତଳକୁ ପାଣି ଯିବା ପାଇଁ ଯେଉଁ କ୍ୟାଚ୍ ଫିଟ୍ ଗୁଡ଼ାକ କରାଯାଉଛି, ତାର ଆକାରଟା କ'ଣ? ଆଚ୍ଛା, ସେଥିପାଇଁ କ'ଣ ବ୍ୟବସ୍ଥା, କେତେ ଟଙ୍କାର ବ୍ୟବସ୍ଥା ଅଛି ଗୋଟେ ଷ୍ଟାଗାର ପାଇଁ, କେତେ ଟଙ୍କା ବ୍ୟବସ୍ଥା ଅଛି ତା ଗୋଟେ ଗାତ ପାଇଁ? ସେ ଯେଉଁ ଗାତ କରାଯାଉଛି ସେ ଗାତ ପାଇଁ କେତେ ଟଙ୍କାର ବ୍ୟବସ୍ଥା ଅଛି? ସାର୍, ସେ ଯେଉଁ ଆମର ଗ୍ୟାପ୍ ପ୍ଲାଣ୍ଟେସନ ଅଛି, ସେ କ୍ଲାବ୍ ଗ୍ୟାପ୍ ପ୍ଲାଣ୍ଟେସନ ଆମେ ଯେତେବେଳେ ଯାଇଥିଲୁ, ପାଖାପାଖି 1500-2000 ଚାରା ସେ ଜାଗାରେ ପଡ଼ି ରହିଥିଲା, ଆପଣମାନେ ସେଟା ରୋପଣ କରିନଥିଲେ, ତାର କାରଣଟା କ'ଣ? କେବେ ଯାଇଥିଲୁ? ପାଖାପାଖି ହେଇଗଲାଣି ସେଟା 17-18 ଦିନ ପୂର୍ବରୁ ହିଁ ଯାଇଥିଲୁ। ସେଟା ତ ପେଜଲ୍ଟି ରିପ୍ଲେସମେଣ୍ଟ ହେଇଯାଇଛି, ମୁଁ ଯାଇଥିଲି ଏସିଆ ସହିତ ଯାଇଥିଲି, ଯାଇକି ପେଜଲ୍ଟି ରିପ୍ଲେସମେଣ୍ଟ ସରିଯାଇଛି। ଆଚ୍ଛା, ଯେଉଁ AJY ଅଛି, ସେ AJY ରେ ଲୋକଙ୍କର ଅଭିଯୋଗ ଅଛି ଆପଣ ଗୋଟିଏ ଗାତ ପାଇଁ କେବଳ 35 ଟଙ୍କା ଧାର୍ଯ୍ୟ କରିଛନ୍ତି, ସେଇଟା ସତ? ଷ୍ଟାର୍ଟିଂରୁ କହିଲି, ଦେଖ କାଣା କାହିଁ ବିଷୟରେ ପଚାରିବେ ସେଟା କହିଲି ମୁଁ, ଆଉ ବୋଲେ ସେ ନାଇଁ। ସାର୍, ଲାଷ୍ଟ ଥର ଯେଉଁ ଗୋଟେ ରେଞ୍ଜର RTI ଦେଇପାରିବେ କି ନାହିଁ, RTI ଅଧିକାରୀ କି ନୁହଁ ଜଣେ ରେଞ୍ଜ? ହଁ, ନାହିଁ। ଜଙ୍ଗଲରେ ଯେନ୍ କାମ ହଉଛି, ତମେ କାମ କରିଥିଲ କେ? ହଁ, କରିଥିଲୁ। ଆଚ୍ଛା, ଖାଲ କୁଡ଼ିଥିଲ ଜଙ୍ଗଲରେ? ହଁ, ବହୁତ ମାସ ଖାଲ କୁଡ଼ିଥିଲୁ। ଆଚ୍ଛା, ଖାଲ ଗୋଟେ ଖାଲ କେତେ ଟଙ୍କା ଦଉଛନ୍ତି ମାନେ? ଆଇଲି 35 ଟଙ୍କା ଦେଲି। ଆର ଏବେ କେତେ ଦଉଛନ୍? ଏବେ ହେଲା, ଏଇଟା ହଉଛି କାର୍ତ୍ତିକ ମାସ, 45 ଟଙ୍କାରେ ଗୋଟେ ଖାଲ୍ କେ ହିସାବ କରମୁ ବୋଲିକରି ଏଇଟା ହିସାବ କାଜ।
ହିସାବ ଚାଲିଛି। ଆଚ୍ଛା ପ୍ରକୃତରେ କେତେ ଟଙ୍କା ଗୋଟେ ଗାତ କେ ଅଛି, କେତେ ଟଙ୍କା ତାର ରେଟ୍ ଅଛି ତମେ ଜାଣିଛ? ଅଛେ 62 ଟଙ୍କା। ଆଚ୍ଛା ଜାଣିଛ, ତଥାପି କେନ୍ତା କମ୍ ନଉଛ? କେନ୍ତା କମ୍ ନଉଛ ବୋଲେ ସେମାନେ ବୋଲଛେ ନାଇଁ ହେଲେ ନାଇଁ କର, କୁଲି କାମ ଆମେ ଭୋଗ ସୁଜଲୁ ଆମେ କରବା ଲାଗି ବାଧ୍ୟ। ଆଚ୍ଛା।